ଘଟିକି ଦେଖି ଦିଅ ପଡି ଯିବ ମେ ଲୋ କାଦି ଯୋ କରେ ଛାଡି ଯିବ କମିଟା ପଡି ଲାଗେ Thank you.
ସେ ବୀର ଯେମିତି ଭଦ୍ର ବି ସେମିତି ବହୁତ ଭଲ ଆପଣ କରିଛନ୍ତି ଆଉ ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ମୁଁ ଆଶା କରୁଛି ଯେ ଆସନ୍ତା ବର୍ଷ ମଧ୍ୟ ଏମିତି ଆମେ ଅର୍ଗାନାଇଜ୍ କରିବା ଆଉ ଗୋଟେ ପ୍ରପୋଜାଲ୍ ମଧ୍ୟ ମୁଁ ଦେବାକୁ ଚାହୁଁଛି ହୁଏତ ଏଇଟା କେତେ ସମ୍ଭବ ହେବ କି ନ ହେବ ଆମେ ଏନୁଆଲି ନ କରିକି ଯଦି ହାପିୟରଲି କରିଦିଅନ୍ତେ ତାହେଲେ ବହୁତ ଭଲ ଏଇଟା ମୋ ପ୍ରପୋଜାଲ୍ ଥ୍ୟାଙ୍କ ୟୁ ଭେରି ମଚ୍